ବିଜ୍ଞାନ ଯୁଗରେ ପଛରେ ପଡ଼ିନାହିଁ ଜ୍ୟୋତିଷ ଶାସ୍ତ୍ର। ସତ ହେବାକୁ ଯାଉଛି ପଞ୍ଜିକା ଗଣନା। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ନେଇ ରହିଛି ସୂଚନା। ଚଳିତ ବର୍ଷ ଅକ୍ଟୋବର 16-23 ମଧ୍ୟରେ ବାତ୍ୟା ନେଇ ପାଞ୍ଜିରେ ହୋଇଥିଲା ଭବିଷ୍ୟବାଣୀ। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଅକ୍ଟୋବର 13-23 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଓ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବେ। ଇଏ କୌଣସି ପାଣିପାଗ ମଡେଲର ଆକଳନ ନୁହେଁ, ବରଂ ବେଶ କିଛି ମାସ ପୂର୍ବରୁ ଏମିତି ଗଣନା କରିଥିଲେ ଆମ ଜ୍ୟୋତିଷ। ଏପ୍ରିଲ ମାସ ମହାବିଷୁବ ସଂକ୍ରାନ୍ତିରେ ପଞ୍ଜିକା ପ୍ରଚଳନ ହେବା ପୂର୍ବରୁ ଜ୍ୟୋତିର୍ବିଦ ସଠିକ୍ ଗଣନା କରିବା ସହ ପାଞ୍ଜିରେ ସ୍ପଷ୍ଟ ଭାବେ ଉଲ୍ଲେଖ ବି କରିଥିଲେ। ଆଉ ଓଡ଼ିଆ ପଞ୍ଜିକାର ଏ ଗଣନା ଏବେ ସତ ହେବାକୁ ଯାଉଛି। 196 ପୃଷ୍ଠା ସ୍ପଷ୍ଟ ଲିଖିତ ଅଛି ଯେ ଅକ୍ଟୋବର ମାସ 23-25 ତାରିଖ ମଧ୍ୟରେ ବାତ୍ୟା ସଂଘଟିତ ହେବ ଏବଂ ତାହା ପୁରୀ, କଟକ, ଗୋପାଳପୁର ଇତ୍ୟାଦି ଅଞ୍ଚଳକୁ ମଧ୍ୟ କିଛି ନା କିଛି ପ୍ରଭାବିତ କରିବ। କିନ୍ତୁ ଆମର ଏହା ସିନା ବହୁତ ଦିନ ଆଗରୁ ଆକଳନ କରାଯାଇଥିଲା। ଅସଲି ଖଡ଼ିରତ୍ନ ପଞ୍ଜିକା ସହ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରେ ମଧ୍ୟ ଅନୁରୂପ ପୂର୍ବାନୁମାନ ରହିଛି। ଅନ୍ୟପଟେ 1999 ମହାବାତ୍ୟା, 2004 ସୁନାମି, 2013 ଫାଇଲିନ୍, 2014 ହୁଡ଼ହୁଡ଼, 2018 ତିତ୍ଲି ଓ ପେଥାଇ, 2019 ଫନି ବାତ୍ୟା ବିଷୟରେ ବି ପଞ୍ଜିକାରେ ପୂର୍ବ ଗଣନା ସତ ହୋଇଥିଲା। ଆଉ ଗଣକମାନେ ନିର୍ଣ୍ଣୟ କରନ୍ତି ତିଥି ବାର ଲଗ୍ନ ଠାରୁ ଆରମ୍ଭ କରି ପ୍ରତ୍ୟେକ କଥାକୁ, ଏବଂ ସେହି ଅନୁସାରେ ମଧ୍ୟ ବୃଷ୍ଟିପାତ ଠାରୁ ଆରମ୍ଭ କରି ଧନଜୀବନର କ'ଣ ବ୍ୟବସ୍ଥା ଅଛି ଏବଂ ଦରଦାମ ଠାରୁ ଆରମ୍ଭ କରି ରାଜନୈତିକ ସ୍ଥିରତା ଅସ୍ଥିରତା ପର୍ଯ୍ୟନ୍ତ ପଞ୍ଜିକାରେ ନିର୍ଣ୍ଣୟ କରାଯାଇଥାଏ। ଇଏ ଆଜିର ବ୍ୟବସ୍ଥା ନୁହଁ, କାରଣ ପୂର୍ବକାଳରେ ଆଉ କିଛି ନଥିଲା, କେବଳ ପଞ୍ଜିକା ହିଁ ହେଉଛନ୍ତି ଆମର ଗୋଟିଏ ମାତ୍ର ଆଶ୍ରୟଦାତା ଥିଲା, ଯାହା ମାଧ୍ୟମରେ ଆମେ ଶୁଭାଶୁଭ ପ୍ରତ୍ୟେକ କାର୍ଯ୍ୟ କରିଥାଏ। ହିନ୍ଦୁ ଧର୍ମ ବା ଓଡ଼ିଆ ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ଥାନ ସ୍ୱତନ୍ତ୍ର ହୋଇଥିବା ବେଳେ ପାଞ୍ଜି ଗଣନାକାରଙ୍କ ସାଧନା, ତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତା ନିର୍ଭୁଲ ଗଣନାର ବାଟ ଫିଟାଇଥାଏ। ବିଜ୍ଞାନର ଅଗ୍ରଗତି ସହ ସଭ୍ୟତା ଯେତେ ଆଗକୁ ଗଲେ ବି ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକଙ୍କୁ ଜ୍ୟୋତିଷ ଶାସ୍ତ୍ର ପ୍ରତି ବିଶ୍ୱାସ ଭିତରେ ବାନ୍ଧି ରଖିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ, ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।